ଈଶ୍ୱର ବିଶ୍ୱାସ ମାନବୀୟ ନୈତିକତାର ମେରୁଦଣ୍ଡ ଅଟେ। ତାକୁ କୌଣସି ମୂଲ୍ୟ ଦେଇ ସୁରକ୍ଷିତ ରଖାଯିବା ଉଚିତ। କର୍ମଫଳ ସିଦ୍ଧାନ୍ତ ଅଧିକତାରେ ଯୋଡ଼ା ହୋଇଛି। ତୁରନ୍ତ କର୍ମଫଳ ନ ଦେଇ ମନୁଷ୍ୟର ନିଜର ଗରିମା ପରୀକ୍ଷା କରାଯାଇଛି। ଅନ୍ୟଥା ତୁରନ୍ତ କର୍ମଫଳର ବ୍ୟବସ୍ଥା ରହିଥିଲେ ମନୁଷ୍ୟ ଦଣ୍ଡ ଭୟରେ ଏକାପରି ରହନ୍ତେ ଏବଂ ତାହାର ନିଜ ଗୁଣ ପରିପ୍ରକାଶ ହୋଇପାରନ୍ତା ନାହିଁ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକ ନାମ ଜୀବନର ସାଧନାର 14 ସ୍ୱର୍ଣ୍ଣିମ ସୂତ୍ର। ପୁସ୍ତକ ପରିଚୟ। ବ୍ୟକ୍ତିତ୍ୱର ବିକାଶ ସଦ୍ଗୁଣର ବିକାଶ ଉପରେ ନିର୍ଭର କରେ। ପ୍ରତ୍ୟେକ ମନୁଷ୍ୟ ନିଜର ବ୍ୟକ୍ତିତ୍ୱ ଓଜନଦାର ବନାଇ ପାରିବ। ବ୍ୟକ୍ତିତ୍ୱ ହିଁ ସେହି ସମ୍ପତ୍ତି ଅଟେ ଯାହାର ଆଧାର ଉପରେ ମନୁଷ୍ୟ ଆଧ୍ୟାତ୍ମିକ ଓ ସାଂସାରିକ ଜୀବନରେ ସଫଳ ହୁଏ। ବ୍ୟକ୍ତିତ୍ୱକୁ କିପରି ବିକଶିତ କରାଯିବ? ତାହା ସଦ୍ଗୁଣ ଓ ସତ୍ପ୍ରବୃତ୍ତି ଦ୍ୱାରା କିପରି ବିକଶିତ କରାଯିବ? କିଛି ଏପରି ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷରେ ଏହି ଲଘୁ ପୁସ୍ତକଟି ପ୍ରସ୍ତୁତ କରାଯାଇଛି, ଯାହାର ଉଦ୍ଦେଶ୍ୟ ମାନବ ବ୍ୟକ୍ତିତ୍ୱକୁ ସୁସଂସ୍କୃତ ଏବଂ ସମୁନ୍ନତ ବନାଇବା। ପ୍ରସ୍ତୁତ ପୁସ୍ତକରେ ଜୀବନ ସାଧନାର 14ଟି ସ୍ୱର୍ଣ୍ଣିମ ସୂତ୍ର ଦିଆଯାଇଛି, ଯାହା ମନୁଷ୍ୟକୁ ସଦାଚାରୀର ମାର୍ଗ ଦେଖାଏ। ପୁସ୍ତକରୁ କିଛି ଅଂଶ। ନିଜ ପରିବାରରେ ଆସ୍ତିକତାର ବାତାବରଣ ସୃଷ୍ଟି କରନ୍ତୁ। ଗାୟତ୍ରୀ ମାତାଙ୍କୁ ଈଶ୍ୱରୀୟ ସତ୍ତା, ମାନବୀୟ ଆଦର୍ଶବାଦିତା, ଜୀବିତ ପ୍ରତୀକ ମାନିକରି ତାଙ୍କ ଚିତ୍ର ସମ୍ମୁଖରେ ନିତ୍ୟ ମସ୍ତକ ଅବନତ କରିବା। ନ୍ୟୁନତମ 5 ମିନିଟ୍ ସଦ୍ବୁଦ୍ଧିଦାୟକ ଗାୟତ୍ରୀ ମନ୍ତ୍ରର ମାନସିକ ଜପ ଏବଂ ସବିତା ଦେବତାଙ୍କ ପ୍ରକାଶର ନିତ୍ୟ ଧ୍ୟାନ ନିଜ ସମ୍ବନ୍ଧୀମାନଙ୍କୁ କରିବା ପାଇଁ ପ୍ରେରଣା ଦେବା ଉଚିତ। ପ୍ରତ୍ୟେକ ଦିନ କିଛି ସମୟ ବାହାର କରି ଆତ୍ମଚିନ୍ତନ, ଆତ୍ମସୁଧାର, ଆତ୍ମନିର୍ମାଣ ଏବଂ ଆତ୍ମବିକାଶକୁ ଧ୍ୟାନରେ ରଖିକରି ବର୍ତ୍ତମାନ ସ୍ଥିତିର ସମୀକ୍ଷା ଓ ପ୍ରଗତିର ଭବିଷ୍ୟତ ଯୋଜନା ବନାଇବାର ପ୍ରକ୍ରିୟା ନିୟମିତ ରୂପରେ ଜାରି ରଖାଯାଉ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ରକ୍ଷା ପାଇଁ ବ୍ରହ୍ମଚର୍ଯ୍ୟ ପାଳନର ଉପଯୋଗିତା ସ୍ୱୀକାର କରାଯାଉ ଏବଂ ଆଚରଣରେ ଅଣାଯାଉ। ପରିବାର ପ୍ରତି ନିଜର ଉତ୍ତରଦାୟିତ୍ୱ ବୁଝାଯାଉ, କିନ୍ତୁ ତାହା ପ୍ରତି ମୋହଗ୍ରସ୍ତ ନ ହେଉ। ଫ୍ୟାସନ ନିଆଁରେ ଚିତ୍ର ବିଚିତ୍ର ମୂଲ୍ୟବାନ ପୋଷାକ ଜମା କରିବା, ସାଜସଜ୍ଜ ହୋଇ ବାହାରିବା ଅର୍ଥ ହେଲା ଯେ ଅନ୍ୟମାନଙ୍କର ଧ୍ୟାନ ନିଜ ପ୍ରତି ଆକର୍ଷିତ କରିବା। ନିଜର ନକାରାତ୍ମକ ଚିନ୍ତନ ଦ୍ୱାରା ପୋଷାକକୁ ବିଜ୍ଞାପନ କରିବା। ଆମକୁ ଏପରି ପ୍ରଦର୍ଶନରୁ ନିଜକୁ, ନିଜ ପରିବାରକୁ ଏବଂ ନିଜର ସମ୍ପର୍କୀୟମାନଙ୍କୁ ବଞ୍ଚାଇବାର ପ୍ରୟାସ କରିବା ଉଚିତ। ସମୟର ଅପଚୟ ଅପ୍ରତ୍ୟକ୍ଷ ଆତ୍ମହତ୍ୟା ଅଟେ। ଧନର ଅପବ୍ୟୟରେ ମଧ୍ୟ ଅସଂଖ୍ୟ ଗୁଣହାନି ସମୟ ଅପବ୍ୟୟରୁ ହୁଏ। ହରାଇଥିବା ଧନ ମିଳିଯାଇପାରେ, କିନ୍ତୁ ହରାଇଥିବା ସମୟ ମିଳେ ନାହିଁ। ଉତ୍ତରାଧିକାରୀମାନଙ୍କୁ ସୁସଂସ୍କୃତ, ସ୍ୱାବଲମ୍ବୀ ବନାଇବା ପାଇଁ ଚେଷ୍ଟା କରିବା ଉଚିତ। ସେମାନଙ୍କୁ ବେକାରରେ ବସି ବସି ଖାଇବା ପାଇଁ ପ୍ରଚୁର ଧନ ସମ୍ପତ୍ତି ଛାଡ଼ିଯିବାର ଲୋଭ ସନ୍ତାନ ବିନାଶ କରିବାର ସାଧନ ଅଟେ। ମୃତକ ଭୋଜି, ଦେବତାମାନଙ୍କ ନାମରେ ପଶୁ ବଳି ଭଳି ପ୍ରଥା ଉଚିତ ନୁହେଁ। ବିବାହରେ ହେଉଥିବା ଅପବ୍ୟୟ ଏବଂ ଯୌତୁକ ପରି ପ୍ରଥାରୁ ଯେତେ ଜଲଦି ମୁକ୍ତ ମିଳିବ ସେତେ ଭଲ। ପୁସ୍ତକରୁ କିଛି ବିନ୍ଦୁ। ଧାର୍ମିକତା, ସମସ୍ୱରତା, ସାମାଜିକତା, ପରମାର୍ଥପରାୟଣତା, ପ୍ରଖରତା। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଏକ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମିକତାର ପ୍ରଣେତା ହେବା ସହିତ ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।